ବନ୍ଧୁଗଣ ଜୟ ଜଗନ୍ନାଥ। ବନ୍ଧୁଗଣ ଆପଣ ସମସ୍ତଙ୍କୁ କହି ରଖୁଛୁ ଯେ ଆଉ ଦୁଇ ଦିନ ପରେ ଆରମ୍ଭ ହେଉଛି ପବିତ୍ର ଦୀପାବଳି ଏବଂ ଏହା ସହିତ ନିଜ ସାଥିରେ ଅତ୍ୟଧିକ ଖୁସି ମଧ୍ୟ ନେଇ ଆସୁଛି। ଏମିତିରେ ବହୁତ ଲୋକମାନେ ମଧ୍ୟ ଜାଣିଥିବେ ଯେ ଦୀପାବଳିର ଦୁଇ ଦିନ ପୂର୍ବରୁ ମାନେ ଆଜିଠାରୁ ଧନତେରସ ପାଳନ କରାଯାଇଥାଏ ଏବଂ ଏହି ଧନତେରସକୁ ସୁଖ ସମୃଦ୍ଧି ଯଶ ଏବଂ ବୈଭବର ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଧନର ଦେବତା ବୋଲି କୁହାଯାଇଥିବା ପ୍ରଭୁ କୁବେରଙ୍କର ପୂଜା ବଡ଼ ଧୁମଧାମରେ ପାଳନ କରାଯାଇଥାଏ କାରଣ ପୁରାଣ ଅନୁସାରେ ଏହି ଦିନ ଆୟୁର୍ବେଦର ଦେବତା ଧନ୍ୱନ୍ତରୀ ମଧ୍ୟ ଅମୃତ କଳସୀ ସହିତ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ଏଣୁ ଏହି ଦିନ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏହା ସହିତ ଏହା ମଧ୍ୟ କୁହାଯାଇଥାଏ ଯେ ଏହି ଦିନ ଯମରାଜଙ୍କ ଠାରୁ ରାଜା ହିମଙ୍କ ପୁତ୍ରର ରକ୍ଷା ତାଙ୍କର ସ୍ତ୍ରୀ କରିଥିଲେ ତେଣୁ ଏହି କାରଣରୁ ଧନତେରସର ସନ୍ଧ୍ୟାବେଳେ ଯମଦେବଙ୍କ ପାଇଁ ମଧ୍ୟ ଦୀପଦାନ କରାଯାଇଥାଏ। ତେବେ ବନ୍ଧୁଗଣ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏହି ଦିନ ଆପଣ କ'ଣ କ'ଣ କିଣିବା ନିହାତି ଦରକାର। ତେବେ ବନ୍ଧୁଗଣ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିନ୍ତ ଭାବରେ ଦବାନ୍ତୁ। ତେବେ ବନ୍ଧୁଗଣ ଏହି ଧନତେରସ ଦୁଇ ଦିନ ଧରି ପାଳନ କରାଯାଇଥାଏ, ଆଜି ଏବଂ କାଲି ବୋଲି ପାଳନ କରାଯାଇଥାଏ, ମାନେ ଦୀପାବଳିର ପୂର୍ବ ଦୁଇ ଦିନକୁ ଧନତେରସ ବୋଲି ପାଳନ କରାଯାଇଥାଏ। ତେବେ ବନ୍ଧୁଗଣ ଏହି ଧନତେରସ ଦିନ ଯାହା କିଛି ବି ଧାତୁ ଜିନିଷ କିଣିବେ କିଣନ୍ତୁ, କିନ୍ତୁ ଏହି ଜିନିଷ ଗୁଡ଼ିକ ନିଶ୍ଚିନ୍ତ ଭାବରେ କିଣନ୍ତୁ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଅନେକ ଲାଭ ମିଳିବ। ତେବେ ପ୍ରଥମଟି ହେଉଛି ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି। ବନ୍ଧୁଗଣ କୁହାଯାଇଥାଏ ଯେ ଯଦି ଆପଣ ଧନତେରସ ଦିନ ଭଗବାନ ଶ୍ରୀ ଗଣେଶଜୀ ଓ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି କିଣି ନିଜ ଘରକୁ ନେଇ ଆସନ୍ତି, ଏହାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଆଗମନ ହୋଇଥାଏ, ଧନ ବର୍ଷା ହୋଇଥାଏ। ତେବେ ସେହି ଦ୍ୱିତୀୟ ଜିନିଷଟି ହେଉଛି ସୁନା ବା ଚାନ୍ଦିର ଧାତୁ ଜିନିଷ। ହଁ ବନ୍ଧୁଗଣ କୁହାଯାଇଥାଏ ଯେ ଯଦି ଆପଣ ଧନତେରସ ଦିନ ସୁନା ଚାନ୍ଦି ଅବା କୌଣସି ଧାତୁରେ ତିଆରି ଜିନିଷ କିଣି ଘରକୁ ଆଣନ୍ତି, ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲି ଯାଇଥାଏ ଏବଂ ଶୁଭ ଦିନ ଆସିବାର ଆରମ୍ଭ ହୋଇଯାଇଥାଏ। ତେବେ ତୃତୀୟଟି ହେଉଛି ଝାଡ଼ୁ କିଣନ୍ତୁ। ହଁ ବନ୍ଧୁଗଣ କୁହାଯାଇଥାଏ ଯେ ଏହି ଦିନ ନୂଆ ଝାଡ଼ୁଟିଏ କିଣି ଯଦି ଘରକୁ ଆଣନ୍ତି ତେବେ ଦୀପାବଳି ଦିନ ପୁରୁଣା ଝାଡ଼ୁକୁ ଫିଙ୍ଗି ଦିଅନ୍ତୁ ଏବଂ ନୂଆ ଝାଡ଼ୁକୁ ସେହିଦିନ ଠାରୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଘରେ ରହିଥିବା ଖରାପ ଶକ୍ତି, ଖରାପ ନଜର, ଖରାପ ଚିନ୍ତାଧାରା ସବୁ ଦୂର ହୋଇ ଭଲ ଚିନ୍ତାଧାରା, ଭଲ ଗୁଣ ସବୁ ଆସିବା ସହିତ ଘରେ ସୁଖ ଶାନ୍ତିର ଆଗମନ ହୋଇଥାଏ ଏବଂ ଖୁସିର ଲହରୀ ଲାଗି ରହିଥାଏ, ଘର ପାଇଁ ସୁଖ ସମୟ ଆସି ଯାଇଥାଏ। ତେବେ ସେହି ଚତୁର୍ଥ ଜିନିଷଟି ହେଉଛି ଶଙ୍ଖ କିଣି ଆଣନ୍ତୁ। ହଁ ବନ୍ଧୁଗଣ କୁହାଯାଇଥାଏ କି ଧନତେରସ ଦିନ ଶଙ୍ଖ କିଣି ଘରକୁ ଆଣନ୍ତୁ ଏବଂ ଦୀପାବଳି ଦିନ ପୂଜା ସମୟରେ ଏହାକୁ ବଜାଇ ଦିଅନ୍ତୁ କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଗୃହ ଆଗମନ ହୋଇଥାଏ। ଆଉ ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ସେହି ଘର ଧନଧାନ୍ୟରେ ପୁରି ଉଠିଥାଏ। ଆଉ ତେବେ ସେହି ପଞ୍ଚମ ଜିନିଷଟି ହେଉଛି କୁବେର ଦେବତାଙ୍କର ମୂର୍ତ୍ତି। ଆଉ ଯଦି ସମ୍ଭବ ତେବେ ବନ୍ଧୁଗଣ କୁହାଯାଇଥାଏ ଯେ ଧନତେରସ ଦିନ ଧନର ଦେବତା ପ୍ରଭୁ କୁବେରଙ୍କର ଛୋଟିଆ ମୂର୍ତ୍ତିଟିଏ କିଣି ଆଣି ଘରର ପୂଜା ଘରେ ପୂଜା ପାଇଁ ଖାସ ମହତ୍ତ୍ୱ ରହିଥାଏ, ତାକୁ ପୂଜା ଘରେ ରଖିଦିଅନ୍ତୁ ଏବଂ ପୂଜା କରନ୍ତୁ। ଯଦି ଆପଣ ଧନତେରସ ଦିନ କୁବେର ଦେବତାଙ୍କର ମୂର୍ତ୍ତି ବା ଫଟୋ କିଣି ଆଣି ଏହାକୁ ଘରେ ରଖି ପୂଜା କରନ୍ତି ତେବେ ଏହାଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ମିଳିଥାଏ। ଧନର କେବେ ବି ଘରେ ଅଭାବ ରହିନଥାଏ, ସର୍ବଦା ଧନର ଆଗମନ ଘରକୁ ମାଡ଼ି ଆସିଥାଏ। ତେଣୁ ବନ୍ଧୁଗଣ ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ଆଗମନ ଚାହୁଁଛନ୍ତି ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଶେୟାର କରନ୍ତୁ।